ୟାଙ୍କୁ ଭାଇ ଆ ନା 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 ୟାଙ୍କୁ ତମେ ଠିକ କହିବ, ଏଇ ଝିଅମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ବୁଝିପାରୁଛ? ସରି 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 କାର୍ତ୍ତିକ ବ୍ରତ କରୁଛ, ଏଇମାନେ ଠିକ କାର୍ତ୍ତିକ ବ୍ରତ କରୁ। ନା ନା ମୁଁ ମାନିଗଲି ଭାଇ, ବିଡ଼ି ସିଗାରେଟ୍ ଖାଇକି ଆମର ମଦ ଟିକେ ପିଇ ଦେଇକି ବଢ଼ିଆ କାର୍ତ୍ତିକ ବ୍ରତ କରୁଛନ୍ତି, ସଙ୍ଗ ବି ମସ୍ତ ହେଇଛି। ସକାଳ ଦେଖିଛ ନା ଯୋଉ ବିଛୁଆତି, ବିଛୁଆତି ଛାଡ଼ିଲେ ଟିକେ ନହେଲେ ହବନି, ଆଙ୍କ ଛାଡ଼। ହେ ଭାଇ ଏଗୁଡ଼ା କଣ ଚାଲିଛି ପ୍ରଭୁ, ପ୍ରଭୁ ଏଗୁଡ଼ା କଣ ଚାଲିଛି, ଟିକେ ଟିକେ ହେଲେ ସରମ କର, ମାନେ ଏମାନଙ୍କୁ ଝାଡ଼ା ହେଇକି ମରିବ ତମମାନେ, ଝାଡ଼ା ହେଇକି। क्या बात है सर, क्या बात है सर, क्या बात, ये बात अभी साहब रोइला। चलो भाई, हेलो गाइस, मुझे जयेश भाई, आपण माने देखु छंती ओडिया ड्रीम मनी। ओके, तो आज रे वीडियो रे मु आपण मानन कहिबी एमिति गोटे जबर किछि जबरदस्त एप्लीकेशन जहा द्वारा आपण माने घरे बसि कि बहुत भलो भलो भाबरे पैसा इनकम करिवे। ए झियोंको भले मद बिडी खाइ कि कार्तिक व्रत करिवेनी, ଆମର ପଇସା ଇନକମ୍ କରିବା, ବୁଝିପାରୁଛନ୍ତି? ତ ଚାଲ ଡେଣି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହୁଛି ସମସ୍ତେ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ଓଡ଼ିଆ ଡ୍ରିମ୍ ମନି, ତାକୁ ସମସ୍ତେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଆସିବ ତାକୁ ଅନ୍ କରିଦିଅ, ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ଆସିବ ଫାଷ୍ଟ ପହଞ୍ଚିବ ତମମାନଙ୍କ ପାଖରେ। ତ ଚାଲ ଡେଣି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା, ଆମେ ଯେଉଁ ବି ଚ୍ୟାନେଲ୍ରେ, ବହୁତ ବଡ଼ କଥା, ଯେଉଁଟା ବି ଆମେ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼୍ କରୁଛୁ ସେଇ ଯେଉଁ ଆପ୍ଲିକେସନ୍ ସବୁ ସୀମିତ ସମୟ ପାଇଁ ଅଟେ, ମାନେ ଅଳ୍ପ ସମୟ ପାଇଁ ତାହା ୱାର୍କ କରୁଛି। ଓକେ, ତ ଆପଣମାନେ ଯେତେବେଳେ ବି ଭିଡ଼ିଓକୁ ୱାଚ୍ କରୁଛନ୍ତି ବା ଆପ୍ଲିକେସନ୍କୁ କରିବାକୁ ଇଚ୍ଛା ଅଛି, ଧର ଯେଉଁ ମୋର କୌଣସି ଭିଡ଼ିଓ ଆପଣଙ୍କ ପାଖରେ ଓଲ୍ଡ ଭିଡ଼ିଓ ପହଞ୍ଚି ଯାଉଛି, ଓକେ, ତ ସେ ଭିଡ଼ିଓକୁ ରେ ଯେଉଁ ଆପ୍ଲିକେସନ୍ ସବୁ ଦିଆହେଉଛି ତାକୁ କରିବା ପୂର୍ବରୁ ଆପଣ ମୋଷ୍ଟ ଟୁ ମୋଷ୍ଟ ଆମକୁ ଥରେ ଟେଲିଗ୍ରାମରେ ଆସିକି ପଚାରି ଦିଅନ୍ତୁ। ସେଥିପାଇଁ କହୁଛି ଟେଲିଗ୍ରାମ ସମସ୍ତଙ୍କ ପାଇଁ ସୁବିଧା ଏଣ୍ଡ ବହୁତ ଭଲ, ତ ଆପଣମାନେ ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲ ରହିଛି ତାକୁ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଓକେ, ତ ଚାଲ ଡେଣି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ଭିଡ଼ିଓର ଗୋଟେ ଗୋଟେ କୋଡ଼ ମୁଁ କହିଛି, ସେ ପ୍ରଥମ ପାଞ୍ଚ ଜଣ ଯଦି ଭିଡ଼ିଓରେ କମେଣ୍ଟ କରନ୍ତି କୋଡ଼ ସହ, ପ୍ରଥମ ଗୋଟେ କୋଡ଼ ମାତ୍ର ଦେବି, ସେ କୋଡ଼ ପ୍ରଥମ ପାଞ୍ଚ ଜଣ ଯଦି 1825 କ୍ରେଡିଟେଡ୍ ଓହ ସରି ତ କମେଣ୍ଟ କରନ୍ତି ତାଙ୍କୁ ମୋ ତରଫରୁ 5-5 ରୁପିଜ୍ କରିକି ପେଟିଏମ୍ କ୍ୟାସ୍ ମିଳିବ, ମାନେ ଟୋଟାଲ 25 ଟଙ୍କାର ପେଟିଏମ୍ କ୍ୟାସ୍ ମିଳିବ ପାଞ୍ଚ ଜଣଙ୍କୁ 5-5 ଟଙ୍କା କରିକି। ଓକେ, ତ ଚାଲ ଡେଣି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇ, ଆପ୍ଲିକେସନ୍ ନାଁ ହେଉଛି, ପ୍ରଥମ ଆପ୍ଲିକେସନ୍ ଯେଉଁଟା ଆପଣମାନଙ୍କୁ କହୁଛି, ଆଉ ଥରେ ବି କହୁଛି, ଏଇ ଯେଉଁ ଆପ୍ଲିକେସନ୍ ସବୁ ଅଳ୍ପ ଟାଇମ୍ ପାଇଁ ଚାଲେ, ବୁଝିପାରୁଛନ୍ତି? ତ ଯେତେବେଳେ ବି ଆପ୍ଲିକେସନ୍ ଓଭର ହେଇଯିବ ଆପଣ ଟେଲିଗ୍ରାମରେ ନୋଟିଫିକେସନ୍ ପାଇଯିବେ। ତ ଆପ୍ଲିକେସନ୍ ନାଁ ହେଉଛି ଆକ୍ଟି ସୋଲାର। ଓକେ, ୱେବସାଇଟ୍ ଆପଣମାନଙ୍କୁ ନିଜ ନାମ ଦେବାର ଅଛି, ତାପରେ ନିଜର ଫୋନ୍ ନମ୍ବର ଦେବେ, OTP ଦେବେ, ପାସୱାର୍ଡ଼ କନଫର୍ମ ପାସୱାର୍ଡ଼ ଦେବେ, ରେଫରାଲ୍ କୋଡ଼ ଦେବେ, ତାପରେ ଆପଣମାନଙ୍କୁ ରେଜିଷ୍ଟର ନାଁରେ କ୍ଲିକ୍ କରିବାର ଅଛି। ରେଜିଷ୍ଟର ନାଁରେ ଆପଣ ଯେତେବେଳେ ବି କ୍ଲିକ୍ କରୁଛନ୍ତି ନା, ଆପଣମାନଙ୍କୁ ରେଜିଷ୍ଟ୍ରେସନ ହେଇଯିବ ଆପଣମାନଙ୍କର, ଏବଂ ରେଜିଷ୍ଟ୍ରେସନ ପରେ ଆପଣମାନଙ୍କୁ ଦେଖନ୍ତୁ ଦେଖାଇ ଦେଉଛି ମାନେ କ'ଣ ରେଜିଷ୍ଟ୍ରେସନ ପରେ ହେଉଛି। ଓକେ, ତ ଭାଇ, ଏ ଯେଉଁ ଆପ୍ଲିକେସନରେ ଆପଣମାନଙ୍କ ମିନିମମ୍ ରିଚାର୍ଜ ରହିଛି 800 ଟଙ୍କା। ଆପଣ ଯଦି ଚାହିଁବେ ଯେ ଭାଇ ଆମେ ରିଚାର୍ଜ କରିବା ନାହିଁ, ଫ୍ରିରେ ଲୁଟି ପାରିବେ, ହଁ ଭାଇ ଫ୍ରିରେ ଲୁଟି ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ଆପଣମାନେ ସମସ୍ତେ ଇଜିରେ ଫ୍ରିରେ ଲୁଟି ପାରିବେ। ଓକେ, ତ ମିନିମମ୍ ୱିଡ୍ରଲ୍ ରହିଛି 250 ଟଙ୍କା। 250 ଟଙ୍କା ହେଲେ ଆପଣ ସେ ପଇସାକୁ ବ୍ୟାଙ୍କକୁ ଟ୍ରାନ୍ସଫର୍, ଆପଣଙ୍କ ୱାଲେଟ୍ରେ ଯଦି 250 ଟଙ୍କା ହେଉଛି ଆପଣ ସେ ପଇସାକୁ ନିଜ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏବଂ ଡେଲି ଚେକ୍ ଇନ୍ କଲେ 5 ଟଙ୍କା ମିଳୁଛି, ଗୋଟେ ରେଫର୍ରେ 9 ଟଙ୍କା ଲେଖା ମିଳୁଛି। ଓକେ, ଏଣ୍ଡ ଆପଣମାନଙ୍କ ଡେଲି ଯେଉଁ ଫ୍ରି ପର୍ଚେସ୍ ରହୁଛି ସେଇଟା 8.04 ପଇସା ରହୁଛି। ଆପ୍ଲିକେସନ୍ ୱିଡ୍ରଲ୍ ପ୍ରୁଫ୍ ଦେଖାଇ ଦେଉଛି, ନହେଲେ ଆପଣ ମାଇରେ କ୍ଲିକ୍ କଲି, ତାପରେ ଆପଣମାନଙ୍କର ୱିଡ୍ରଲ୍ରେ କ୍ଲିକ୍ କଲି, ସରି ଏବେ କ'ଣ କରିବି ନା, ଏଠି ତଳକୁ ଆସେ ପ୍ରଫିଟ୍ ଡିଟେଲ୍ସରେ ଦେଖାଇ ଦେଉଛି, ରିୱାର୍ଡ଼ରେ କ୍ଲିକ୍ କରିଦେବା। ଦେଖନ୍ତୁ କେତେ ସାରା ରିୱାର୍ଡ଼, ରେଫର୍ ରିୱାର୍ଡ଼ ଆପଣମାନେ ମୋ ଲିଙ୍କ୍ରୁ ରେଜିଷ୍ଟର କରିଥିଲେ, ଯାହାଫଳରେ ମୋତେ କିଛି ମାନେ ରେଫର୍ ମଧ୍ୟ ରେଫର୍ ପଇସା ମଧ୍ୟ ମିଳିଛି। ଓକେ, ଏବଂ ବର୍ତ୍ତମାନ ମୋ ଆକାଉଣ୍ଟରେ 158 ଟଙ୍କା ଅଛି, 250 ଟଙ୍କା ମିନିମମ୍ ୱିଡ୍ରଲ୍ ରହିଛି। ଏଣ୍ଡ ମୁଁ ଥରେ ୱିଡ୍ରଲ୍ କରିଥିଲି, ହିଷ୍ଟ୍ରିରେ କ୍ଲିକ୍ କରିଦେଉଛି, ଦେଖିପାରୁଥିବେ 252 ଟଙ୍କାର ୱିଡ୍ର ମୁଁ କରିଥିଲି ଏବଂ ମୋ ୱିଡ୍ର ମଧ୍ୟ ସକ୍ସେସ୍ ହେଇଛି। ଓକେ, ଆପଣ ଯଦି ଚାହିଁବେ ଆପଣମାନେ ରେଫର୍ କରିକି ମଧ୍ୟ 250 ଟଙ୍କା ଇନକମ୍ କରିପାରିବେ, ବା ଆପଣ ଯଦି ଚାହିଁବେ ଏଇ ଫାଷ୍ଟ ଲୁଟ୍ରୁ କ'ଣ କରିବେ, ପ୍ରଡ଼କ୍ଟ ଉପରେ କ୍ଲିକ୍ କରିଦେବେ, ଯେଉଁ ଫାଷ୍ଟ ଲେଖା ହେଇଛି ନା ଇଗଲ୍,
ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ଯେଉଁ ବାଏ ଲେଖା ହେଇଛି ୱାନ୍, ଏଠି ଜିରୋ ଥିବ, ୱାନ୍ କରିଦେବେ। ୱାନ୍ କରିସାରିକି ଆପଣ ଏଠି କ'ଣ କରିବେ ନା ବାଏ ଉପରେ ଆପଣ କ୍ଲିକ୍ କରିଦେବେ। ବାଏ ଉପରେ ଆପଣ ଯେତେବେଳେ ବି କ୍ଲିକ୍ କରିବେ, କ୍ଲିକ୍ ହେଇଯିବ ବାଏ, ଆପଣମାନଙ୍କର ଟୋଟାଲ୍ ପ୍ରଫିଟ୍ ରହିବ ଆପ୍ଲିକେସନରୁ 1512 ଟଙ୍କା। କିନ୍ତୁ ଭାଇ ଏତେ ପ୍ରଫିଟ୍ ଦିଏନି ଆପ୍ଲିକେସନ୍, ଆପ୍ଲିକେସନ୍ ଯଦି ବି ରହିବ ଆପଣମାନଙ୍କୁ 250 ଟଙ୍କା ହିଁ ଫାଇଦା ହେବ, ବୁଝିପାରୁଛନ୍ତି। ତ ଆପଣ ଯଦି 800 ଟଙ୍କା ଇନଭେଷ୍ଟ କରୁଛନ୍ତି, ଡେଲିକା ଇନକମ୍ ଆପଣମାନଙ୍କର ଏଠି 80 ଟଙ୍କା ରହିବ, 10 ଦିନର ରିକଭରି ରହିବ। ଓକେ, ତ ଇଏ ତ ଇନଭେଷ୍ଟ ଆପଣ ନିଜ ହିସାବରେ ଦେଖିନେବେ ଇନଭେଷ୍ଟ କରିବେ କି ନାହିଁ, ବଟ୍ ମୋ ରେକମେଣ୍ଡେସନ୍ ଆଦେହରେ ଇନଭେଷ୍ଟ କରନ୍ତୁ ନାହିଁ। ଥଣ୍ଡା ହେଇଯାଇଛି ଟିକେ ନୁହେଁ କି? ତ ତାପରେ ଆମର ରହିଛି କ'ଣ ନା ରିୱାର୍ଡରେ ଆମେ କ୍ଲିକ୍ କରିଦେବା। ଯେମିତି ଆପଣମାନଙ୍କୁ କୁହାହେଇଛି ଯେ ଡେଲି ଆପଣମାନଙ୍କୁ 5 ଟଙ୍କା ମିଳିବ, ଆପଣ ଏଠି ରିସିଭ୍ରେ କ୍ଲିକ୍ କରିକି ରିୱାର୍ଡକୁ ରିସିଭ୍ କରିପାରିବେ। ଏଣ୍ଡ ଆପଣ ଯଦି ଚାହିଁବେ ତାଙ୍କ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବେ। ଆଉ ଗୋଟେ ସେୟାର କରୁଛନ୍ତି 9 ଟଙ୍କା ଲେଖା ଆପଣମାନଙ୍କୁ ପର ରିଫର୍ ମିଳିବ। ଓକେ, ଆପଣଙ୍କର ଏଇଠି ଯେତେବେଳେ ବି ବାଲାନ୍ସ 250 ଟଙ୍କା ହେଇଯିବ, ଆପଣ ସେ ପଇସାକୁ ଇଜି ଇଜିରେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର ଲଗାଇଦେବେ। ୱିଡ୍ର ଆପଣମାନଙ୍କୁ ୱିଦିନ୍ 24ରୁ 2 ଘଣ୍ଟାରୁ 24 ଆୱାର ଭିତରେ ଆପଣମାନଙ୍କ ୱିଡ୍ର ମିଳିଯିବ। ଓକେ, ତାଙ୍କର ସପୋର୍ଟ ମଧ୍ୟ ରହିଛି, ଆପଣ ଯଦି ଚାହିଁବେ ତାଙ୍କ ସପୋର୍ଟରେ ମଧ୍ୟ ମେସେଜ୍ କରିପାରିବେ। ଓକେ, ତାପରେ ତାଙ୍କର ଯେଉଁଟା ରହିଛି ଆପଣଙ୍କୁ ଡେଲି ଚେକ୍ ଇନ୍, ମାନେ ଯେଉଁଟା ଆପଣମାନଙ୍କୁ କହିଲି ଯେ ଫ୍ରିରେ ଆପଣମାନଙ୍କୁ 15 ଟଙ୍କା କରିକି ମିଳିବ, ବୁଝିପାରୁଛନ୍ତି ନା? ତ ଆପଣ ସେ ପଇସାକୁ ମଧ୍ୟ ଇଜିଲି ୱିଡ୍ର ଲଗାଇ ପାରିବେ। ଓକେ, ଇଏ ତ ରହିଥିଲା ଫାଷ୍ଟ ଲୁଟ୍ ଲାଇଭ୍ ପେମେଣ୍ଟ ପ୍ରୁଫ୍ ଦେଖାଇଲି। ପଛରେ କହିବେନି ଯେ ଜେଏସ୍ ଭାଇ ତୁମେ ଆପ୍ଲିକେସନ୍ ଦେଇଥିଲ, ପେମେଣ୍ଟ ଆମକୁ ଦେଲାନି। ସେଥିପାଇଁ କହୁଛି ଟେଲିଗ୍ରାମରେ ଜଏନ୍ ହେଲେ ଆପଣମାନେ ଏଇ ଯେଉଁ ସର୍ଟ ଟର୍ମ ଆପ୍ ସବୁ ଆସୁଛି, ଯାହା ଆମେ ଭିଡ଼ିଓ ବନାଉଛୁ, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ କେତେବେଳେ କେଉଁ ଆପ୍ଲିକେସନ୍ ଗଲା ବୋଲି। ଓକେ, ତ ଚାଲ ଭାଇ କହିଦେବା ସେକେଣ୍ଡ ଲୁଟ୍ ଆମର କ'ଣ ରହିଛି। ତ ଭାଇ ଆମର ଯେଉଁ ସେକେଣ୍ଡ ଲୁଟ୍ ରହିଛି, ସେକେଣ୍ଡ ଲୁଟ୍ର ନାଁ ହେଉଛି ୟୋର୍ ମାନେ ସିନର୍ ୱିଣ୍ଡ୍। ଓକେ, ଆର ପ୍ରିଭିୟସ୍ ଆପ୍ଲିକେସନ୍ 1.5 ମାସ ଧରିକି ଚାଲିଥିଲା। ଓକେ, ଏଇଟା ପ୍ରଥମ ଅଫର୍ ତ ସେଇଟା କହିଦେଲି, ଏଇଟା ଆପଣଙ୍କର ସେକେଣ୍ଡ ଅଫର୍, ବୁଝିପାରୁଛନ୍ତି। ଆଉ ନିଜ ନାଁ, ଫୋନ୍ ନମ୍ବର୍, OTP ଦେବେ, ଭେରିଫିକେସନ୍ ସେମ୍ ଜିନିଷ ଯେଉଁଟାକି ଫାଷ୍ଟ ଲୁଟ୍ରେ ଆପଣମାନେ କହିଥିଲେ ସେଇ ସେମ୍ ପ୍ରୋସେସ୍ ଫଲୋ କରିବେ। ସେଇ ସେମ୍ ପ୍ରୋସେସ୍ ଫଲୋ କରିବା ପାଇଁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ଆଇଡ଼ି ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ ହେଇପାରିବେ। ଓକେ, ତ ଆଇଡ଼ି ପାସୱାର୍ଡ଼ ଦେଇକି ଲଗ୍ଇନ୍, ଯେମିତି ମୁଁ ମୋବାଇଲ୍ ନମ୍ବର ଦେଇକି, ଯେହେତୁ ମୁଁ ଆଗରୁ କରିଥିଲି ତ ମୁଁ ମୋ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟର୍ କରିଦେଉଛି। ଓକେ, ଦେଖନ୍ତୁ ମୁଁ ରେଜିଷ୍ଟର୍ କରି ମାନେ ରେଜିଷ୍ଟର୍ କଲାପରେ ଆପଣମାନଙ୍କ ମିନିମମ୍ ୱିଡ୍ରଲ୍ ଏଠି 350 ଟଙ୍କା ରହିଛି, ଏବଂ ପର୍ ଡେର ଫ୍ରି ଆର୍ନିଙ୍ଗ ଆପଣମାନଙ୍କର 17 ଟଙ୍କା ରହିଛି। 17 ଟଙ୍କା ଡେଲିକାର କେମିତି ମିଳିବ କହିଦେଉଛି। ଆପଣ ରେଜିଷ୍ଟର୍ କଲାପରେ ପ୍ରଡ଼କ୍ଟରେ କ୍ଲିକ୍ କରିବେ, ଦେନ୍ ଆପଣମାନଙ୍କର ଏଇଠି ଯେଉଁ ଜିରୋବାଲା ରହିଛି ଡେଲି ପ୍ରଫିଟ୍ 10 ଟଙ୍କା 80 ପଇସା, ପ୍ଲସ୍ ଆପଣ ଏଠି ମାଇରେ କ୍ଲିକ୍ କରି ଯେଉଁ ଗେଟ୍ ଲେଖା ହେଇଛି, ଗେଟ୍ରେ ଆପଣ ଯଦି କ୍ଲିକ୍ କରୁଛନ୍ତି ତ ଆପଣ ସେ ପଇସାକୁ ଇଜିଲି ୱିଡ୍ର ଲଗେ, ମାନେ ଆପଣଙ୍କର ଡେଲିକାର 15 ଟଙ୍କା ଇନକମ୍ ହେଇଗଲା 17 ଟଙ୍କା। ଓକେ, ମିନିମମ୍ ୱିଡ୍ରଲ 350 ରହିଛି, ଏବଂ ପର୍ ରେଫର୍ରେ ଆପଣମାନଙ୍କୁ ଏଠି 8 ଟଙ୍କା କରିକି ମିଳୁଛି। ତ ଆପଣ ଯଦି ଚାହିଁବେ ଏଇ ଯେଉଁ ଆପ୍ଲିକେସନ୍କୁ ଇଜିରେ ୱିଡ୍ର କରିପାରିବେ, ଯେଉଁମାନେ ଟେଲିଗ୍ରାମରେ ଅଛନ୍ତି ସେମାନଙ୍କୁ ଭଲସେ ଜଣାଥିବ, ଏ ଆପ୍ଲିକେସନ୍ ଉପରେ ବାରମ୍ବାର ମୁଁ ରିଭ୍ୟୁ କରିଛି। ଓକେ, ତ ଦେଖ ଯେମିତିକି ୱିଡ୍ର ହିଷ୍ଟ୍ରି ଦେଖାଇ ଦେଉଛି, ହିଷ୍ଟ୍ରିରେ କ୍ଲିକ୍ କରିବା, ୱିଡ୍ରଲ୍ ହିଷ୍ଟ୍ରି ଦେଖିପାରୁଥିବେ। ମୁଁ 17 ତାରିଖରେ ୱିଡ୍ର ଲଗାଇଥିଲି, 385 ଟଙ୍କା ମୋତେ ମଧ୍ୟ ୱିଡ୍ରଲ୍ ରିସିଭ୍ ହେଇସାରିଛି। ଓକେ, ୟାର ଅର୍ଥ ଆପ୍ଲିକେସନ୍ ବହୁତ ବଢ଼ିଆ ଅଛି, ଆପଣମାନେ ସମସ୍ତେ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ। ତାପରେ ହୋମ୍ରେ କ୍ଲିକ୍ କରିଦେବା, ତାଙ୍କର ସପୋର୍ଟ ମଧ୍ୟ ରହିଛି, ଏବଂ କିଛି ମଧ୍ୟ ଯଦି ଆପଣ ଚାହିଁବେ 1000 ଟଙ୍କାରେ ଡେଲିକା ପ୍ରଫିଟ୍ ଯେଉଁଟା ରହିଛି ଆପଣମାନଙ୍କର 90 ଟଙ୍କା କରିକି ମିଳିବ, 1000 ଟଙ୍କାରେ ଡେଲିକାର 90 ଟଙ୍କା, କେତେଦିନ ପାଇଁ 24 ଦିନ ପାଇଁ, ମାନେ ଆପଣଙ୍କର ଦୁଗୁଣା ପ୍ରଫିଟ୍ ହେଇଯିବ। ଓକେ, କିନ୍ତୁ ଆପଣ ନିଜ ହିସାବରେ ଦେଖିନେବେ, ମୁଁ କାହାକୁ କହୁନାହିଁ କି ବାଧ୍ୟ କରୁନାହିଁ ଯେ ଭାଇ ତୁ ଇନଭେଷ୍ଟ କର ବୋଲି। ଓକେ, ତ ତାପରେ ଆପଣମାନଙ୍କର ରହିଛି ରେଫର୍ କରିବା ପାଇଁ, ଆପଣମାନଙ୍କୁ ଏଇଠି କ'ଣ କରିବାର ଅଛି, ଟିମ୍ରେ କ୍ଲିକ୍ କରିଦେବେ, ଦେଖିବାର ସରି ଆପଣଙ୍କର ଏଠି ହୋମ୍ରେ କ୍ଲିକ୍ କରିବେ। ହୋମ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଅର୍ଡ଼ର ସେକ୍ସନ୍ ରହିଛି, ଅର୍ଡ଼ର ସେକ୍ସନ୍ରେ ଆପଣ ଯେଉଁ ଫ୍ରି ପ୍ରଡ଼କ୍ଟ ବାଏ କରିଥିବେ ସେଇଟା ସମସ୍ତେ ବାଏ କରନ୍ତୁ। ବାଏ କରିକି ଆପଣ ଜାଣିବେ, ଇନଭିଟେସନ୍ରେ କ୍ଲିକ୍ କରିବେ, ରେଫର୍ ଲିଙ୍କ୍ ବାହାରିଯିବ, ରେଫର୍ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଏ ସାଙ୍ଗକୁ ରେଫର୍ କରିଦେବେ। ଓକେ, ଆପଣଙ୍କ ସାଙ୍ଗ ଯେତେବେଳେ ବି ଜଏନ୍ ହେବ ଆପଣମାନଙ୍କୁ ପ୍ରଫିଟ୍ ମିଳିଯିବ। ଓକେ, ତ ଇଏ ତ ରହିଥିଲା ସେକେଣ୍ଡ ଲୁଟ୍। ଚାଲନ୍ତୁ କହିଦେଉଛି ଲାଷ୍ଟ ଲୁଟ୍ କ'ଣ ରହିଛି। ଲାଷ୍ଟ ଲୁଟ୍ ବହୁତ ବଢ଼ିଆ ଲୁଟ୍ ରହିଛି, ତ ଲାଷ୍ଟ ଲୁଟ୍ କ'ଣ ଦେଖିନେବା। ତ ଭାଇ ଯେଉଁ ଥାର୍ ଲୁଟ୍ ଆମେ କହିବା, ବୁଝିପାରୁଛନ୍ତି, ତ ଥାର୍ ଲୁଟ୍ର ନାଁ ହେଉଛି ଏନ୍ ବର୍ମନ୍। ଓକେ, ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ପ୍ରିଭିୟସ୍ଲି ମୁଁ ଭିଡ଼ିଓ ବନେଇ ସାରିଛି ଏନ୍ ବର୍ମନ୍ ଉପରେ, ଫିର୍ ବି ଆଜି ବି ଆପଣମାନଙ୍କୁ କହୁଛି ଯେ ଏନ୍ ବର୍ମନ୍। ଓକେ, ଆଉ ଥରେ ମଧ୍ୟ କହିଦେଉଛି, ଗୋଟେ ବଢ଼ିଆ ସାଇଟ୍, ଆର ପ୍ରିଭିୟସ୍ ସାଇଟ୍ ଅଲସୋ ପେମେଣ୍ଟ ଦେଇଛନ୍ତି। ତ ଏ ଆପ୍ଲିକେସନ୍ ମଧ୍ୟ ଯେଉଁମାନେ ଇନଭେଷ୍ଟ କରିବାରେ ଆଶା ରଖିଛ,
ओके भाबुच गोटे भल एप्लिकेसन आमको मिल जाऊ जोटा कि आम इनभेस्ट कर तुम मान सब बेटर अप्सन हूँ एनवायरमेंट। ओके तुमने समस्त कौन कर 500 गोटे इनभेस्ट कर जदि तुमको पर डे 17.50 मिले और टोटाल रिटर्न 175% रही माइरे क्लिक करवा माइरे क्लिक करके आप होम जो एक्सचेंज रे क्लिक करके तुमको मुझे देखे दूसरी देखो तो जे विड्रो रे क्लिक करके देखिपे के सारा विड्रो मुझे लगे। ओके एंड स्टिल ना आज विड्रो मुझे लगे विड्रो मैं पेंडिंग अच्छी जेटा कि सक्सेसफुल हो। ओके तो देखिपार तो केते सारा मैं वेबसाइट रू केते सारा पेमेंट नहीं सारी एंड एप्लीकेशन पेमेंट दौर। ओके तो भाई मैंने मोस्ट टू मोस्ट यो एप्लीकेशन रही एन बर्मन ताको यूज करूँ किसी ना सिंपल जिनस आपको जस्ट 500 इनवेस्ट करार अच्छी पर डे 17.50 करके मिल डेली का टीम रिवार्ड रही एंड आप जब 500 इनवेस्ट कर थ्रो मो लिंक आपको मो तरफ 110 बैक करके मिल। ओके एवं आपको यूपीआई मिल कौन आप भितर नुह आप यूपीआई मिल तो इनभेस्ट कलापर आप टेलीग्राम चाहिए तो मतलब कंटाक्ट करें मो आईडी हूँ @ज्योति14328 डेस्क्रिप्शन मुझेदेवी। ओके तो चलो भाई वीडियो को एंड करवा। ओके एंड ऑल बैंक आदर एक्सेप्टेड अच्छी। ओके तो चलो ड्रेन करके वीडियो को स्टार्ट करवा।